ବିଲ ଭିତରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ନୟାଗଡ଼ ଜିଲ୍ଲା ମହିପୁର ଅଞ୍ଚଳରୁ ଏକ ବିଲ ଭିତରୁ ଜଣେ ବ୍ୟକ୍ତି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ତେବେ ଶିଶୁକନ୍ୟାଟି କାହାର, କିଏ ତାକୁ ଏମିତି ଅବସ୍ଥାରେ ବିଲ ଭିତରେ ପକାଇ ଦେଇଥିଲା ତାର କୌଣସି ସୂଚନା ମିଳିନାହିଁ। ଏହି ଖବର ପ୍ରଘଟ ହେବା ପରେ ଜିଲ୍ଲା ଚାଇଲ୍ଡ ଲାଇନ୍ ନବଜାତ ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଶିଶୁକନ୍ୟାଟିକୁ ଉଦ୍ଧାର କରିଥିବା ସହୃଦୟ ବ୍ୟକ୍ତିଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମତା ଖବର। ଆପଣ ଦେଖୁଥିଲେ ସମତା ଖବର। ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।